ଜୟ ଜଗନ୍ନାଥ। ମୁଁ ରଶ୍ମିକାନ୍ତ ସ୍ୱାଇଁ, ଜନାର୍ଦ୍ଦନପୁର, ସାଲେପୁର, କଟକରୁ ସାରା ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଏବେ ହେତୁବାଦୀ ପ୍ରତାପ ରଥ ଧର୍ମକୁ ନେଇ ଦେଉଥିବା ମନ୍ତବ୍ୟ ଉପରେ ସାରା ଓଡ଼ିଶାବାସୀଙ୍କ ସମ୍ମୁଖରେ ଉକ୍ତ ମହୋଦୟଙ୍କୁ କେତୋଟି ପ୍ରଶ୍ନ ପଚାରୁଛି। ସମ୍ଭବ ହେଲେ ରଥ ମହୋଦୟ ମୋ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ପ୍ରଶ୍ନ ନମ୍ବର 1। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ କାଠରେ ତିଆରି। ଆପଣ ଏଇ କାଠ ତିଆରି ବିଗ୍ରହକୁ ସାମାନ୍ୟ କାଠ ଭାବି ଗୋଇଠା ମାରି ପାରିବେ କି? ପ୍ରଶ୍ନ ନମ୍ବର 2। ମୁଁ ଜାଣିନି ଆପଣଙ୍କର ପିତାମାତା ଜୀବିତ ଅଛନ୍ତି କି ନାହିଁ। ଯଦି ଥାଆନ୍ତି, ଆପଣ ସେହି ପୂଜ୍ୟମାନଙ୍କ ଦେହାନ୍ତରେ ଅଶୁଦ୍ଧ ରହିପାରିବେ କି? ପ୍ରଶ୍ନ ନମ୍ବର 3। ଆପଣଙ୍କ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯଦି ବୃନ୍ଦାବତୀ ଚଉରା ରହିଥାଏ, ତାହେଲେ ସେହି ଚଉରାକୁ ଭାଙ୍ଗି ଦେଇପାରିବେ କି? ପ୍ରଶ୍ନ ନମ୍ବର 4। ଆପଣଙ୍କର ଯଦି ଧର୍ମପତ୍ନୀ ଅଛନ୍ତି, ଜୀବିତ ଅବସ୍ଥାରେ ଆପଣ ତାଙ୍କ ହାତରୁ ଶଙ୍ଖା ଏବଂ ମଥାରୁ ସିନ୍ଦୁର ପୋଛି ଦେଇପାରିବେ କି? ପ୍ରଶ୍ନ ନମ୍ବର 5। ଆମ ସମାଜରେ ଜଣେ ପୁରୁଷ ନାରୀ ସହିତ ବିବାହ କରେ, ଶାରୀରିକ ସମ୍ପର୍କ ରଖେ ଏବଂ ସୁଖର ସଂସାର ଗଢ଼ିଥାଏ। ଆପଣ ଯଦି ଆପଣଙ୍କର କେହି ଝିଅ ଥାଆନ୍ତି, ତେବେ ଆପଣ ନିଜ ଝିଅକୁ ବିବାହ କରି ତା ସହିତ ଶାରୀରିକ ସମ୍ପର୍କ ରଖି ସଂସାର ଗଢ଼ିପାରିବେ କି? ଯଦି ମୋର ଏଇ ପ୍ରଶ୍ନର ଉତ୍ତର ଦେଇ ଏତିକି କାର୍ଯ୍ୟ କରି ଆମକୁ ଆପଣ ଦେଖାଇ ଦେଇପାରିବେ, ଆମେ ଜାଣିବୁ ଆପଣ ଜଣେ ପ୍ରକୃତ ହେତୁବାଦୀ। ବିଚାର ପ୍ରଭୁ ଜଗନ୍ନାଥଙ୍କ ହାତରେ ରହିଲି। ଆପଣଙ୍କ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।